ନମସ୍କାର, ମୁଁ ମୈତ୍ରେୟୀ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଆସନ୍ତୁ, ଆଜି ଆମେ ଆଉ ଏକ ସୁନ୍ଦର ଗପ ଶୁଣିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପ, ଯାହାର ଶୀର୍ଷକ ହେଉଛି କମଳୀର ଉପାସ। ତାର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ମହାନ୍ତି। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଗପ। 70 ଟପିଲାଣି। ଚୂଳାବନ୍ଧ ରବର, ପାନିଆ, ମାଳି, କ୍ଲାମ୍ପ, ମେହେନ୍ଦି, ସିନ୍ଦୁର, ଚିତାକୁଟା, ନଖପାଲିସି, ଆଇନା, ବିନ୍ଦି, ଟିକିଲି ଇତ୍ୟାଦି ଭର୍ତ୍ତି ଜରିଅଖା କାନ୍ଧରେ ଓହଳେଇ କଣ୍ଟିଆ ହାଟକୁ ଯାଏ କମଳୀ ସବୁଦିନ। ଡାହାଣ ହାତରେ ଥାଏ ତାର ଆଶାବାଡ଼ି। ଗୋଟିଏ ଗଛ ମୂଳେ ପସରା ମେଲେଇ ଦିଏ। ସାଙ୍ଗରେ ଗୋଟେ ପାଞ୍ଜି ନେଇ ଯାଇଥାଏ, ତାକୁ ପଢ଼େ। ଗୋଟାଏ ଆଖି ତାର ନଷ୍ଟ ହୋଇଯାଇଛି। ଠିକ୍ ସମୟରେ ଅପରେସନ୍ କରିପାରିଲା ନାହିଁ। ଆର ଆଖିରେ ମୋଟା ମୋଟା ଚଷମା। ସେ ପତଳା କମ୍ ଦାମିକିଆ ପାଞ୍ଜି କିଣେ ନାହିଁ, ବଡ଼ ପାଞ୍ଜି କିଣେ। ସେଥିରେ ତାର ସାରା ଦିନର ସବୁ ଶୁଭାଶୁଭ ଖବର ଥାଏ। ଓଷା ବ୍ରତ ଟିକି ନିକି କରି ଲେଖା ହେଇଥାଏ। ତା ପାଖକୁ ଯେଉଁମାନେ କିଛି କିଣିବାକୁ ଆସନ୍ତି, ସେ ତାଙ୍କୁ ସେଦିନର ଶୁଭାଶୁଭ କହେ। ପଚାରେ, "ଏ ମା, ଏ ବାପା, ଆଜି ଏକାଦଶୀ ଉପାସ କରିଛ ନା ନାହିଁ?" କିଣାଳି ଯାହା କହୁନା କାହିଁକି, କମଳୀ କୁହେ, "ମୋର ଆଜି ଉପାସ, ଏକାଦଶୀ ତ। ପାଳିଲେ ମହାପୁଣ୍ୟ, ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି, ଆତ୍ମା ବି ସନ୍ତୁଷ୍ଟ ହୁଏ।" କିଣାଳି ପଚାରେ, "ଏ ବୁଢ଼ୀମା, ସାରାଦିନ ଉପାସ କରିବ? କିଛି ବି ଖାଇବନି? ବୁଢ଼ୀ ଲୋକ, ଦେହ ଖରାପ ହେଇଯିବନି?" କମଳୀ କହେ, "ରାତିରେ ଚୂଡ଼ା ମୁଢ଼ି ଯାହା ଗଣ୍ଡେ ମିଳିବ ଖାଇଦେବି। ଏକଲା ଲୋକ।" ହାଟରେ ତାର ନିଜ ଗାଁର ସ୍ତ୍ରୀ ଲୋକଙ୍କୁ ଦେଖିଲେ ଜୋରରେ ଡାକ ଛାଡ଼େ। ସେ ପାଖକୁ ଆସିଲେ କହେ, "ଆଲୋ, ଆଜି ପଞ୍ଚମୀ ଗୁରୁବାର ପରା, ଉପାସ କରିଛୁ ନା ନାହିଁ?" ସେ ଉତ୍ତର ପାଏ, "ମାଉସୀ, ତମେ ସିନା ଏକଲା ଲୋକ, ପାଞ୍ଜି ଦେଖି କେତେ ସାରା ବ୍ରତ ଉପାସ ସବୁ କରୁଛ। ଆମର ପରା ଛୁଆ ପିଲାର ଘର, ସବୁ ସମୟରେ କ'ଣ ଉପାସ କରିପାରିବୁ?" କମଳୀ ଚୁପ୍ ରୁହେ, ଈଷତ୍ ହସେ। ମୁଣ୍ଡ ହଲେଇ କହେ, "ଠିକ୍ କଥା, କିନ୍ତୁ ମୁଁ ଉପାସ କରିଛି ଲୋ ମା। ତମେ ଭାଗ୍ୟବାନ, ମାସରେ 15 ଦିନ ଉପାସ କରୁଛ, ଠାକୁରଙ୍କ ଶରଣରେ ରହୁଛ।" ଏଇ କଥା କହିଦେଇ ଗାଁ ସ୍ତ୍ରୀ ଲୋକ ଚାଲିଯାଏ। କମଳୀ ପାଞ୍ଜି ପଢ଼ାରେ ପୁଣି ଥରେ ମଜିଯାଏ। ସୂର୍ଯ୍ୟ ପଶ୍ଚିମରେ ଲାଲ ପଡ଼ନ୍ତି। ହାଟ ଭାଙ୍ଗେ, ଭାଙ୍ଗିଯାଏ କୋଳାହଳ। ସେ ତାର ରୋଜଗାର ଗଣେ। ମୂଳଧନ ଅଲଗା ରଖେ, ଲାଭ ହିସାବ କରେ। ନିଜ ଜରି ବ୍ୟାଗରେ ସବୁ ଜିନିଷକୁ ପୁରାଏ। ଫେରିବା ବାଟରେ ରୋଜଗାର ଅନୁସାରେ ଯାହା ପାରେ ଟିକେ ଟିକେ କିଣାକିଣି କରେ। ଘର ମୁହାଁ ହୁଏ। ଯେଉଁଦିନ ପଇସା ନଥାଏ, ସେଦିନଟିକୁ ସେ ଗଣନା କରି ପଞ୍ଚମୀ କିମ୍ବା ସପ୍ତମୀ, ଅମାବାସ୍ୟା କି ପୂର୍ଣ୍ଣମୀ, ସଂକ୍ରାନ୍ତି କିମ୍ବା ମାସାନ୍ତର ବ୍ରତ ଭାବରେ ଗ୍ରହଣ କରି ଉପବାସ କରେ। ଭୋକକୁ ସଅଁପି ଦିଏ ସେ ବ୍ରତ ଓଷାର ଥାଳିରେ। ତାକୁ ବି କଷ୍ଟ ହୁଏ, ଲୁହ ଝରେ। ସେସବୁ ବ୍ରତ ପାଳନର ଉତ୍ସବରେ ସେ ଭସେଇ ଦିଏ। ଅବଶ୍ୟ କେତୋଟି ଓଷା ବ୍ରତ ଏମିତି ଅଛି, ଯେଉଁଟାକୁ ସେ ନିଶ୍ଚୟ ପାଳନ କରେ, ପଇସା ଥାଉ କି ନଥାଉ। କିନ୍ତୁ ଅଭାବକୁ ଉପବାସରେ ତୁଲେଇ ନିଏ ସେ। ଯେଉଁଦିନ ପଇସା ନାହିଁ, ସେଦିନ ତାର କିଛି ନା କିଛି ଉପବାସ ପାଞ୍ଜି ଦେଖି ବାହାର କରେ ଯେ ସେ। ନିଜେ ଉପାସ କରିବା, ଅନ୍ୟକୁ ଉପାସ କରିବା ପାଇଁ କହିବା କାରଣରୁ କେତେକ ତାକୁ ଉପାସ ମାଉସୀ ବୋଲି ବି ଡାକନ୍ତି। ଛିଗୁଲିଆ ଟୋକା ତାକୁ ଚିଡ଼ାନ୍ତି, "ଏ ଉପାସ ବୁଢ଼ୀ, ଉପାସ କରୁଛୁ, ତା ପରଦିନ ଦି ପେଟେ ଖାଉଛୁ।" ସେତେବେଳେ ହସିଦିଏ କମଳୀ। ମନକୁ ମନ କହି ହୁଏ, "ତୁ କ'ଣ ବୁଝିବୁ ରେ ଛୁଆ? ତୁ କ'ଣ ଦୁନିଆଦାରୀ ଦେଖିଲୁଣି? ଯେଉଁଦିନ ବାପା ଅଣ୍ଟିରେ ପଇସା ନଥିବ, ସେଦିନ ମା ମନ ବହଲେଇ କହିବ, 'ପୁଅରେ, ଆଜି ପା ବଡ଼ ତିଥି, ଏଇ ସଂକ୍ରାନ୍ତି, ରାତିରେ ଆଜି ରନ୍ଧା ହବନି। ଆଜି କ'ଣ ଖାଆନ୍ତି? ଆଜି ପା ଠାକୁରଙ୍କ ଦିନ। ମୁଢ଼ି ଖାଇ ଶୋଇଯାରେ ମୋ ସୁନା।' ତୁ ବୁଝିପାରିବୁନି ରେ ପୁଅ।" ମନରେ ଭାବେ ବୁଢ଼ୀ, ଦେଶର ଲକ୍ଷ ଲକ୍ଷ ମଣିଷଙ୍କ ଭୋକ ଏମିତିଆ ପୁଣ୍ୟ ଉପବାସରେ ଶିରସ୍ତାରେ ସହି କରୁଛି। ଦେଖାଗଲା, କମଳୀ ବୁଢ଼ୀ ଆଉ 2 ଦିନ ହେଲାଣି ହାଟକୁ କାହିଁ ଆସିନି। ଅନ୍ୟ ବିକାଳୀମାନଙ୍କ ମନରେ କେତେ କଥା ମନକୁ ଛୁଇଁଗଲା। ବହୁତ ବୁଢ଼ୀ ହେଇଗଲାଣି, ଅଣ୍ଟା 90 ଡିଗ୍ରୀ ଭାଙ୍ଗିଗଲାଣି, କେହି ତ ତାର ନାହାନ୍ତି, ଏକଲା ଲୋକ, କିଛି ଅଘଟଣ ଘଟିଗଲା କି? ଏମିତି ବିଚାର କରି ତିନି ଜଣ ହାଟୁଆରୀ କମଳିର ଘରକୁ ଗଲେ। ଦେଖିଲେ ତା ଘରର ଟିଣ କବାଟଟି ଆଉଜା ହେଇଛି। ଖୋଲିକି ଭିତରକୁ ଗଲେ। କମଳି ଚଟେଇ ପାରି ତା ଉପରେ କନ୍ଥା ପକେଇକି ଶୋଇଛି। ଏମାନଙ୍କୁ ଦେଖି ଉଠିଲା ସେ। ମୁହଁରେ ମୁହେଁ ହସ। ଭାରି ଖୁସି କମଳି। 2 ଦିନ ହେଲା ଜ୍ୱର ହେଇଥିଲା ରେ ପୁଅ ମୋତେ। ହାଟକୁ ଆଉ ଯାଇପାରିଲି ନାହିଁ। ହୋମିଓପାଥି ଖାଉଛି ଯେ। ତମେ ସବୁ ଆସିଲ, ବହୁତ ଖୁସି ଲାଗୁଛି। ମୋ ପାଇଁ ଏତେ ଲୋକଙ୍କର ଚିନ୍ତା ଅଛି ସତରେ, ମୁଁ ଜାଣିନଥିଲି। କମଳି ପାଇଁ କିଏ ନେଇଥିଲା ବିସ୍କୁଟ, କିଏ ନେଇଥିଲା ସେଓ ତ ଆଉ କିଏ ନେଇଥିଲା କମଳା। ସମସ୍ତେ ନିଜ ନିଜ ଥଳିରୁ ସେସବୁକୁ ବାହାର କରି କମଳି ଆଗରେ ଥୋଇଦେଲେ। କମଳି ତା ବିଛଣାରେ ରଖିଥିବା ପାଞ୍ଜିଟାକୁ କାଢ଼ିଲା। ଦେଖିକି କହିଲା, "ଆରେ ବାପାମାନେ, ଏତେ ସବୁ ଜିନିଷ ଫଳମୂଳ କାହିଁକି ଆଣିଲ? ଆଜି ପରା ଅମିଷା ଉପାସ।" ଏତକ କହି ସେସବୁକୁ ସେ ନିଜ ପାଛିଆରେ ରଖିଲା। ଗପଟିର ଶେଷ ହେଲା। ଗପଟି ଛୋଟ ଥିଲା, କିନ୍ତୁ ତାର ଭାବ ଥିଲା ବହୁତ ମହାନ ଏବଂ ଗଭୀର। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ କରିବା ପାଇଁ ଚାହିଁବି। ଦୟାକରି କେବେ ମଧ୍ୟ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ, ଖାଦ୍ୟକୁ ଫିଙ୍ଗନ୍ତୁ ନାହିଁ। କାରଣ ଆପଣ ଯେଉଁ ସମୟରେ ଯେତିକି ପରିମାଣର ଖାଦ୍ୟକୁ ଫିଙ୍ଗୁଛନ୍ତି, ସେହି ସମୟରେ ଲକ୍ଷ ଲକ୍ଷ ଜନତା ଏମିତି ଅଛନ୍ତି ଯେଉଁମାନେ ନ ଖାଇକି ଖାଲି ପେଟରେ ଶୋଉଛନ୍ତି, ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି। ତେଣୁ ମୁଁ ଆଶା କରୁଛି ମୋର ଏଇ ଛୋଟ ଅନୁରୋଧଟି ଆପଣ ରଖିବେ। ଠିକ୍ ଅଛି, ଆଉ ଥରେ ପୁଣି ଦେଖା ହେବା କିଛି ଦିନ ପରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।